ସକାଳୁ ଦୋକାନଠି ବସିଥିଲି ପେପର ବାଲା ପେପର ଟେ ଦେଇକି ଗଲେ। ଏଇଟା ହଉଛି କେତେ ତାରିଖ 1 ଫେବୃଆରୀ 2026 ମାନେ ରିସେଣ୍ଟ ଆଜିର। ପରେ ମୋ ରାଶି ହେଲା ମକର। ସେଠୁ ମୁଁ କଣ କଲି ନା ରାଶିଟା ଯେତେବେଳେ ପଢିଦେଲି ରବିବାର ସୋମବାର ଜଗି ରଖି ଚଳିବା ଉଚିତ। ଯାନବାହନ ଜନିତ ସମସ୍ୟା ଦେଖା ଦେଇପାରେ। ତେଣୁ ଏମିତି ପଢିଲା ପରେ ଆଉ ଯିବାକୁ କୁଆଡେ କାମକୁ ଇଚ୍ଛା ହେଲାନି। ଆସିକି ମନ୍ଦିର ଏଠି ଗୋଟେ ପଇଁତରା ମରା ହଉଛି ଏଠି ବସିକି ଆଉ। ଏଇଟା ପଢି ସାରିଲା ପରେ ମନ୍ଦିର ଏଠିକି ଆସିକି ଯେତେବେଳେ ଏଠି ବସିଲି ପ୍ରମେୟ ନ୍ୟୁଜଟା ପେପରଟା ମିଳିଲା। ସେ ପୁଣି କୋଉ ଦିନର ନା ସେଇ 1 ଫେବୃଆରୀ 2026 ର ରବିବାର 1 ଫେବୃଆରୀ 2026। ଏଥର ହଉଛି ମକର ହେଇଛି ସପ୍ତମ ଚନ୍ଦ୍ର ରବିବାର ଓ ଶନିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା, ଆମୋଦ ପ୍ରମୋଦ ମୌଜ ମଜଲିସରେ ଅଧିକ ଆଗ୍ରହ କରାଇବ। ମୁଁ ଏବେ କୋଉ ପେପର କଥା କରିବି ମତେ କହ। କାହା କଥା ଏଇଥିରୁ ଜଣା ପଡିଲା ତୁମ୍ଭେ ବର୍ତ୍ତମାନ ସମାଜ ପେପର ଟିକି ଜାଳି ଦେଇ ତମ ପେପର ଟିକି ନିଜ ହସ୍ତରେ ଧରିକି କର୍ମକ୍ଷେତ୍ରରେ ବାହାର ପାଖରେ ସାଥିରେ ନେଇକି ପଳେଇଲେ ଚାଲିଲି ଆଉ ଚାଲିଲି ତ ଚାଲ।